ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନ। ଓଡ଼ିଶାର ଝିଅ ସାରା ଦେଶର ପ୍ରିୟ ଦ୍ରୌପଦୀ ମୁର୍ମୁଙ୍କୁ ତାଚଲ୍ୟ। ଦ୍ରୌପଦୀ ମୁର୍ମୁଙ୍କ ସୁନ୍ଦରତା ଉପରେ ପ୍ରଶ୍ନ କରି ସଭାରେ ଲାଞ୍ଛିତ ଅପମାନିତ କରିବାର ହୀନ ପ୍ରୟାସ। ପଶ୍ଚିମବଙ୍ଗ ମମତା ସରକାରର ଜେଲ୍ ବିଭାଗ ମନ୍ତ୍ରୀ ଅଖିଳଗିରି ନନ୍ଦୀଗ୍ରାମରେ ଜନସଭାରେ ଟିଏମ୍ସି ମନ୍ତ୍ରୀଙ୍କ ଅଶାଳୀନ ଅଭଦ୍ର ମନ୍ତବ୍ୟ। ମହିଳା ସମାଜ ଓ ସାରା ଦେଶର ଭାବାବେଗକୁ ଦୋହଲାଇ ଦେଲା ଭଳି ମନ୍ତବ୍ୟ। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରି କ'ଣ ଭୁଲ କରିଥିଲେ ନରେନ୍ଦ୍ର ମୋଦି? ରାଇରଙ୍ଗପୁରରୁ ରାଇସିନା ହିଲ୍ସ। ଜଣେ ଆଦିବାସୀ ଗରିବ ମହିଳାଙ୍କ ସଂଘର୍ଷମୟ ଯାତ୍ରାର ଅନନ୍ୟ ପ୍ରତିବିମ୍ବ ଦ୍ରୌପଦୀ। ଆଜି ଦ୍ରୌପଦୀ ମୁର୍ମୁ କେବଳ ରାଷ୍ଟ୍ରପତି ନୁହନ୍ତି, ସେ ଖଟିଖିଆ ମେହନତି ଗରିବ ଓ ସବୁ ବାଧାବିଘ୍ନକୁ ସାମ୍ନା କରି ଆଗକୁ ବଢ଼ିବାକୁ ଚାହୁଁଥିବା ପ୍ରତି ବ୍ୟକ୍ତିର ଆଦର୍ଶର ପ୍ରତୀକ। ଦ୍ରୌପଦୀ ମୁର୍ମୁ ଆଜି ସାଧାରଣ ଗରିବଙ୍କ ଆଶା ଆକାଂକ୍ଷା ଏବଂ ବିଶ୍ୱାସର ପ୍ରତୀକ। ଦ୍ରୌପଦୀଙ୍କ ଅପମାନ ସାରା ଦେଶର ଅପମାନ। କେଇ ଘଣ୍ଟା ପୂର୍ବରୁ ଓଡ଼ିଶା ଗସ୍ତ ସାରିଛନ୍ତି ଦ୍ରୌପଦୀ ମୁର୍ମୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ୟ ଭକ୍ତ। ବଡ଼ଦାଣ୍ଡରେ 2 କିଲୋମିଟର ପଦଯାତ୍ରା। ଶ୍ରୀମନ୍ଦିର ସାମ୍ନାରେ ଅରୁଣ ସ୍ତମ୍ଭକୁ ସାକ୍ଷୀ ରଖି ସାଷ୍ଟାଙ୍ଗ ପ୍ରଣିପାତ। ମହାପ୍ରଭୁଙ୍କ ସାମ୍ନାରେ ସମର୍ପଣର ଭାବ। ଏପରି ମହାମନା ମହିଷୀ ମହିଳାଙ୍କୁ ଏଭଳି ଅପମାନ। ତପୋବନ ହାଇସ୍କୁଲ ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କୁନ୍ତଳା କୁମାରୀ ଛାତ୍ରୀ ନିବାସ। ମହାମହିମଙ୍କ ଶବ୍ଦ ଓ ସ୍ୱର ଏବେ ବି ପ୍ରତିଟି ଓଡ଼ିଆଙ୍କ ହୃଦୟରେ ବୀଣା ଭଳି ଶୁଭୁଛି। ଓଡ଼ିଆ ସ୍ୱାଭିମାନ ଭାବାବେଗ ଓ ସମ୍ମାନ ବୋଧକୁ ଭୁଲୁଣ୍ଠିତ କରିବାକୁ ଷଡ଼ଯନ୍ତ୍ରକାରୀ ଏହି ଟିଏମ୍ସି ନେତା କିଏ? ଶୁଣୁଛନ୍ତି ତ ମମତା ବାନାର୍ଜୀ? କେତେ ସମୟ ପରେ ନେବେ କାର୍ଯ୍ୟାନୁଷ୍ଠାନ? ସେଦିନ ଗୁରୁ ସଭାରେ ଦ୍ରୌପଦୀ ହୋଇଥିଲେ ଅପମାନିତା। ଚୁପ୍ ରହିଥିଲେ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟଙ୍କ ଭଳି ସମାଜର ପ୍ରତିଷ୍ଠିତ ଏବଂ ବୁଦ୍ଧି ଓ ଶକ୍ତିର ବ୍ୟକ୍ତିତ୍ୱ। ଏମାନଙ୍କ ନିରବତା ଦୁର୍ଯ୍ୟୋଧନଙ୍କ ମନୋବଳ ବଢ଼ାଇଥିଲା। ମହାଭାରତ ଯୁଦ୍ଧ ହୋଇଥିଲା। ଏବେ ମହାମହିମ ଦ୍ରୌପଦୀ ଅପମାନିତା। ଏବେ ଅହଂକାରୀ ଶକ୍ତିକୁ ସିଧା ସିଧା ବିରୋଧ କରିବାର ସମୟ। ଏବେ ସାରା ଦେଶ ଓ ଓଡ଼ିଶାରୁ ଉଠିବ କି ପ୍ରତିବାଦର ସ୍ୱର? ଓଡ଼ିଆ ଝିଅର ଅପମାନ ଖାଲି ଓଡ଼ିଶା ନୁହେଁ, ସାରା ଦେଶରୁ ସୃଷ୍ଟି ହେବ ପ୍ରତିବାଦର ଧ୍ୱନି ଓ ପ୍ରତିଧ୍ୱନି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।